ବୁଢ଼ାକି ଦଉଛ ସବୁ ସେଇ ପାଣ୍ଡିଆ। ଖାଲି ଚାରିଆଡ଼େ ଖାଲି ଶଙ୍ଖ ଉଡୁଛି। ଆମେ ତ ଦେଖିକି ପତାକାକୁ ଆମେ କହୁଛୁ ଏଠୁ ଖାଲି ଶଙ୍ଖ ଚାରିଆଡ଼େ ଖାଲି ଯାଅ ହଁ ହଁ ଆମ ସେ ଯୋଉ ରସାକୁ ନା ଆମ ଉପାୟକୁ ଆମ ଏଇ କଲେଜରେ ମେଡିକାଲ କଣ୍ଟ୍ରାକ୍ଟର ତାକୁ ନା ନା ଆଉ ସମୟ ଆମ ଅଣେ ହଁ ହଁ ସେଇପାଇଁ ସେଇପାଇଁ ହଁ ଶୁଣିବା କଥା ଆମେ ଆଉ କଣ ଜାଣିଛୁ ନା ଆମେ ତ ଆମ ଲାଇନ ବେପାର ରହିଲା ଭଲ ଟ୍ରେନ୍ ହେଲା ପରେ ଗୋଟେ ଲୋକ ନଙ୍ଗଳା ରହିବ ଆଉ ତମ ଡ୍ରେସ୍ ପିନ୍ଧେଇବ ତମର ଏଇ ଡ୍ରେସ୍ଟା ବର୍ତ୍ତମାନ ବ୍ଲେଜର ଫେଜର ପିନ୍ଧେଇ ତମର ଜିନିଷ ଅଲଗା ଅଛି ପେଣ୍ଟିଂର 70% ମାର୍କ 50% ମାର୍କ ଫ୍ରେମିଂର ଥାଏ ତମେ ପେଣ୍ଟିଂ ଯେତେ ଭଲ କରିଛ ଯଦି ଫ୍ରେମିଂ ଠିକ୍ ନଥିବ ମାର୍କ କରିଯିବ ଆଉ ତମେ ଯଦି ପେଣ୍ଟିଂ ଠିକ୍ ଥିବ ଫ୍ରେମିଂ ଠିକ୍ ନଥିବ ମାର୍କ କରିଯିବ ତାଙ୍କର ଯେଉଁ ଏକ୍ସିବିସନ୍ରେ କହିବେ ଆର୍ଟ କଲେକ୍ସନ୍ର ତାଙ୍କର ସବୁ ଫ୍ରେମିଂ ଉପରେ ମାର୍କ ଦେବେ ପେଣ୍ଟିଂ ତ ମାର୍କ ଦେବେ ଫ୍ରେମିଂରେ ମାର୍କ ଥାଏ ଫ୍ରେମିଂ ଯଦି ଭୁଲ କରିଦେଇଥିବ ମାର୍କ କରିଯିବ ସେଥିପାଇଁ ତାଙ୍କ ପିଲାକୁ ଆମେ ସଙ୍ଗୀ ନା ଆସୁନି ସବୁ ଆମ ଆର୍ଟ କଲେକ୍ସନ୍ ସବୁ ଏଇଠି ଫ୍ରେମିଂ କରନ୍ତି ପେଣ୍ଟିଂ ସବୁ ଏଇ ଫ୍ରେମିଂ କରନ୍ତି ଆର୍ଟର ଭ୍ୟାଲୁ ନାହିଁ ଓଡ଼ିଶାର ହଁ ହେଇଛି ଏଇ ନବୀନ ପଟ୍ଟନାୟକ ପାଇଁ କ'ଣ ନବୀନ ପଟ୍ଟନାୟକ ପାଇଁ ଏଇ ଭ୍ୟାଲୁ ନାହିଁ ଏବେ ନବୀନ ବାବୁ ପାଇଁ ହେଲା ସେ ସଲମାନ ସେ ଆମ ଓଡ଼ିଆ ନବୀନ ପାଇଁ ଓଡ଼ିଶାର ଅଣାଶକ୍ତି ନଉ ମିଳିଗଲା